Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. यथा मंगलाचरण बागीसा यस्य वदने लक्ष्य सुच वक्ष्यसि यशदे हृदय वसति तनृसिंहं भजे विश्व सर्वदिवा लक्षणं श्रीकृष्णाख्य परध्याम जध्याम नमामि दत्त माधव माधव वश्च सर्वसिद्धि विनायते वन्दे परस्परत्यं परस्परं प्रियलोकं मुखं करति वाचलं पङ्गुलङ्घयते गिरि चत्कृपाहरं वन्दे परमानंद माधव जो ब्राह्मण रुद्रेणं तु स्तुतन्ति दैवस्तव देवशङ्खपद पश्यन्ति ज सामज्ञा ध्यान अवसते गदगदे मनसा पश्यन्ति जो जोगिना दर्शन्ते न बुद्धि सुरासुर गण देवाय स्तुते नमः नारायणं नमस्कृत्यं नरचैव नरोत्तमं देवी सरस्वती व्यासं तत जयमुदीरयेत् निर्गलं कल्पितं फलविमुखाभिर्व्यजुक्तं पिबतं भागवतं रसमलयं नवम अध्याय दशम स्कंद नवम अध्याय शुक उवाच बोलप्रबंधवार हरिवल शुण अभिमहनि कुमार कहन्ति शुक मुनिवर गर्भवंशरे हे मुनि जात जादव वंश हरे पुरोहित धार्मिक पणे हे सम नाही आनिला वसुदेव भाई पसाई पूजिला पयर एकांते बोल उत्तर हो मुनि नंद घरे मोर अछंती बेनी जे कुमार कंसर डरे हे मुहि नेई गोपाले अछ लुचाई एबे गोपकु तुम्भे जाओ मोर पुत्रंक नाम दिय एहा जानिबि एकानंद आज जानिली हेब मंद असुर वसुदेवर बोल शुणी गोपे पशिले हे गर्भमणि माया सम गायन करी धीरे मिलिले नंदहर मंदिरे देखी असुर नंद उठी कोथाए अहिला पाछटी पवित्र जले हे पाद धोई आसने बसाइला नेई चरण पूजी षडर्घे विजय होई साधु आगे आउ आनंद कराहाइन मन बोलई मधुर वचन भमुनि होइली निर्मल घेनि तुम्भर पाद जल भूत भविष्य वर्तमाने एणे तुम्भर दिव्य ज्ञाने अनेक पुण्य थिला मोर तेणु पूजिली हित पयर भूतर पुरे हे मुनि नेई कहई एकांते बसाई शुण पंडित चूड़ामणि मो घरे अछ रोहिणी वसुदेवर तनय पुणी होइछि मोर पुआ नामकरण आज कर प्रसन्न हेउ मुनिवर क्षत्रिय स्वभाव जुगते संसार कर मुनि सुते तो तहु न जाहानी पे कही हेमंते मंदिरे बसाई मुनि बोलती ही नंद चाही एक कथा मोर हन गोसाई जे मुझे जदुवंशे हे पुरोहित एक कथा संसार विदित ଯାହାର ଘରେ ହେ କାର୍ଯ୍ୟ କଲେ କଂସ ଜାଣିବ ତାହା ଭଲେ
ବସୁଦେବର ପୁତ୍ର ଏହି ପୂର୍ବେ ଅମ୍ବିକା ଗଲେ କହି ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ହୋଇଲା କୁମର କେ ଅବା ଆସି ଅଛି ଶୋଇ ପୁରୋହିତ ଯେ ଗଲେ ଚାହିଁ ଏମନ୍ତେ ବିଚାହାରି ଅସୁର ଘେନାଇ ଯିବ ମଧୁପୁର ନେଇ ମାରିବ ହବେନି ବାଳ ଏକଥା ଅନହର୍ଥର ମୂଳ ଶୁଣି ବୋଲନ୍ତି ନନ୍ଦରାଏ ଭମୁନି କରହତୁରୁ ଭୟେ ତୋତହୁଁ ଜାଣିବେ ୟାନ ଏମନ୍ତେ ଅଛି ମୋର ସ୍ଥାନ କହି କରାଇ ସାବଧାନ ଆଣିଲା ହୋମର ବିଧାନ ନିଜ ବ୍ୟବହାରେ ସୂଚିମନ୍ତ ସଂସ୍କାରେ କଲେ ହେବେନି ସୁତ ଗର୍ବ ଅଇଲେ ଜହିଁ ପାଇଁ ଦେଖିଲେ ନନ୍ଦ ପୁତ୍ର ଦୁଇ ନୟନ ଦେଖି ନିସ୍ତରିଲେ ଦେବ ବଚନେ ସ୍ତୁତି କଲେ ବିଚାରି ହୃଦୟ ପରିମାଣି ଜ୍ଞାନ ଦର୍ଶନେ ମୁନିମଣି ସଭୟ କରି ହୃଦଗତେ ଗୋବିନ୍ଦ ଭାବ ଅନୁମତେ ବ୍ରହ୍ମ ପୁରୁଷ ଶରୀର ମର୍ତ୍ତେ ହୋଇଲ ଅବତାର ଅବନି ଭାରା ନାଶ ଅର୍ଥେ ଅଶେଷ ହୋଇଲ ସମ୍ଭୂତେ ନାସିବ ଦୁଷ୍ଟ ମହାମଲ୍ୟ ଯେବେ ଓ ଅଛହନ୍ତି ଶୟଳ ଏ ମୋର ନୟନ ଆନନ୍ଦ କେବଳ ତପଃ କଲାନନ୍ଦ ଗୁରୁ ଗୋପାଳେ ଗୋପସୁତ ନନ୍ଦକାନନ ବରବତ ଗିରି କୁସୁମ ବନେ ଯେତେ ଦ୍ୱାଦଶ ବିପହନ ସହିତେ ଏହାଙ୍କ ଭାଗ୍ୟ କେହୁ କହୁ ମାୟା ମନୁଷ୍ୟ ମହାବାହୁ ବନାଥ କମହଳା ନୟନ ଅଜନ୍ମ ହେଲୁ ତୁମ୍ଭ ଜନ୍ମ ମୁକିଟ କୋଟି କେ ଅନନ୍ତ କିସ ବା ନାମ ଦେବୀ ତତ ଏମ ଅନନ୍ତ ଅବହତାର ନାମ ଅଶେଷ ହୋଇଲା ଗୁଣ ଧାମ ଏମନ୍ତେ ଯେତେ ଗୁଣ କର୍ମ ସମସ୍ତ କହିଲେ ବଚନ ମନେ ବିଚାରି ହୃଦୟ ସ୍ଥିତି କଲେ ସେ ଭାଗ୍ୟ ମହାଜତି ଆତ୍ମାର ଗୁଣ କର୍ମ ଅର୍ଥେ କହନ୍ତି ନନ୍ଦହର ଅଗ୍ରତେ ଶୁଣ ହେ ବ୍ରଜ ମହିପତି ଯେ ତୋର ପୁତ୍ର ନାମ ଗତି ରୋହିଣୀ ଶ୍ରୁତ ଏ ସୁନ୍ଦର ଗୁଣେ ରଞ୍ଜୀବ ସୁର ନର ଏହାର ନାମ ରାମ ହେଉ ଦେବେ ଦେଖ ଆଜକୁ ବେନି ବାହୁ ବଳ ଅଧିକୁ ବଳ ରାମ ବେନି ସଂଯୋଗେ ହେ ବଳ ରାମ ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷିଥିଲେ ଗର୍ଭେ ତେଣୁ ଯେ ନାମ ସର୍ବସନ ଦେଖି ସ୍ୱରୂପ ବିଚରଣ ଏ ଯେ ତୋହର ନିଜ ସୁତ ଏହାର ଗୁଣ ପ୍ରମିତ ଏ ଯେତେ ଜନ୍ମ ମହିତଳେ ମୁହିଁ ଜାଣଇ ଯୋଗ ବଳେ ଯୋଗ ଯୁଗ କେହେ ବର୍ଣ୍ଣ ଆବର ଯେତେ ଗୁଣ କର୍ମ ଏହାକୁ ନ ଜାଣନ୍ତି କେହି ମୁଁ ଏହା ଅଳପ ଜାଣଇ ନାମ ଏହାର ଅଛି ଯେତେ କହିବି ଏକେ ତତେ ସତେ ସତେଣ ପୀଡ଼ ଶ୍ୟାମ ଯୁଗକୁ ଯୁଗ ଅନୁଆନ ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବ ନିବାରଣ
ପୂର୍ବେ ବସୁଦେବ ଘରେ ଜନ୍ମିଲେ ଦେବ କି ଉଦରେ ପିତା ଏହାର ବସୁଦେବ ତେଣୁ ତା ନାମ ବାସୁଦେବ ଯେତେକ ନାମ ଦିଏ ଏହାର ଅଳପ ଜାଣ ଦେବ ବର ଏହା ନାମ ଆଶ୍ରୟ କରି ହେଳେ ତରିବ ଭବ ବାରି ପ୍ରଥମ ଯୁଗେ ଏହା ଶୁଣ ଓ ନନ୍ଦ ସାବଧାନ ଶୁଣ ବେଣୁରାଜର ଅନ୍ତକାଳେ ଭୂମି କମ୍ପିଲା ଜଟମଳେ ଏହାର ବଳ ଆଶ୍ରେ କରି ସୁଖେ ବଞ୍ଚିଲେ ନର ନାରୀ ଏହାର ନାମ ହଜାର ଭାବ ସେ ପ୍ରାଣୀ ସଂସାରୁ ତରିବ ଦେଖ ଏହାର ପୂର୍ଣ୍ଣ ଚିହ୍ନ ପ୍ରତ୍ୟକ୍ଷ ବିଷ୍ଣୁର ସମାନ ଏଣେ ଏଣେ ବିଶ୍ୱାସ ନନ୍ଦ କର ତରିବୁ ଭବ ମହାଘର ଏମନ୍ତେ କହି ନନ୍ଦ ଆଗେ ମଥୁରା ଗଲେ ହେ ମୁନି ବେଗେ ନନ୍ଦ ସନ୍ତୋଷ ମନେ ଗୁଣି କୃଷ୍ଣଙ୍କୁ ଘେନି ହିଲା ରୋହିଣୀ ଯଶୋଦା ନାମ ଘେନି କାଳେ ସ୍ତନ ପିଆଇ ସୁଖ ଭଳେ କେତେହୁଁ ଦିନ ତହିଁ ଗଲା ଶୁଣ ହୋ ଶ୍ରୀକୃଷ୍ଣର ଲୀଳା ଦିନକେ ରାମ ଶିରୋଧର ମନ୍ଦିରୁ ହୋଇଲେ ବାହାର ଚାଲନ୍ତି ଆଗେ ହେ ଆଗୁ ଗୁଞ୍ଜା କ୍ଷଣ କ୍ଷଣକେ ହେ ପଛ ଗୁଞ୍ଜା ଚରଣେ ନୃପୁର ବାଜେଣି କରେ କଙ୍କଣ କଣ୍ଠମାଳି ଚାଲନ୍ତି ଗୋପୀଙ୍କ ଗଣା କର୍ଦ୍ଧମେ ପଡ଼ି ହନ୍ତି ବଣା ପୁଣି ଚାଲନ୍ତି ପୁଣି ବିଜେ ପଛକୁ ଚାହିଁ ଦେବରାଜେ ଚରଣେ ରୁଣୁ ଝୁଣୁ ନାଦ ଗୋବିନ୍ଦ ଚାଲହନ୍ତି ଆନନ୍ଦ ଦେଖି ଧାମନ୍ତି ବେନି ମାନ ରାମକୃଷ୍ଣଙ୍କ ପଙ୍କ କାୟ ଦେଖି ବସାଇ ଘୋର ଆଣି ଧୁଅନ୍ତି ଘେନି ବାସ ପାଣି ଝନ ବସନେ ହେ ପୋଡ଼ି ଦେହ କ୍ଷଣ କ୍ଷଣକେ ହେ ମାୟା ମୋହ ବେନି ମାତାଏ ହେ କୋଳ ଧରି ସ୍ତନ ପିଆନ୍ତି ପେଟ କରି ପାଟିକେ ଦୁଇ ଦନ୍ତ ଦକ୍ଷିଣ ଯଶୋଦାଉ ସତ ଆରୋହିଣୀ ଦେଖି ହୀଣ ସାନନ୍ଦ ପୁତ୍ରକୁ କୋଳହ କଲାନନ୍ଦ ଦିନକୁ ଦିନ ବଳିୟାର ବଢ଼ନ୍ତି ରାମ ଦାମୋଦର ଗୋପାଳେ ବାଳ କଙ୍କ ସଙ୍ଗେ ଗୋପୀଏ ଧରୁଥାନ୍ତି କୋଳେ ଖେଳନ୍ତି ଗୃହ ଦଣ୍ଡ ଭାଗେ ବାଛୁରୀ ମାନଙ୍କର ସଙ୍ଗେ ଉଠନ୍ତି ବସ୍ୟାଙ୍କ ଉପରେ ଧୂଳି ଧୂସର କଳେବରେ ବସ୍ୟାଏ ଉଠି ଯେ ପାରନ୍ତି ଲାଙ୍ଗୁଡ଼ ଧରି ଓଲଟାନ୍ତି ପୁଣି ପଳାନ୍ତି କର ଛାଡ଼ି ତଳେ ପଡ଼ନ୍ତି ମୁହଁ ମାଡ଼ି ତୁଣ୍ଡରେ ଗଳହଇ ରୁଧିର କାନ୍ଧନ୍ତି ବ୍ରହ୍ମାଣ୍ଡ ଠାକୁର ଘରୁ ବାହାର ହୋଇ ଗୋପେ କୃଷ୍ଣଙ୍କୁ ଚାହାନ୍ତି ନିରୋପେ ଧୂଳି ଝାଡ଼ନ୍ତି ହେ ବସ୍ୟା ଘେନି କୋଳ କରନ୍ତି ପୁତ୍ର ବେନି ଘରେ ଶୁଆନ୍ତି ବସ୍ତ୍ର ପାଡ଼ି ଲୋଡ଼ି ହୁଅନ୍ତି ଗଡ଼ା ଗଡ଼ି କ୍ଷଣକେ ହୁଅନ୍ତି ବାହାର କ୍ଷଣକେ ହେ ଆଗୁସାର ଗୋପୀ ଧରନ୍ତି ଜାର କୋଳେ ଚୁମ୍ବନ ଦିଅନ୍ତି କତୁହଳେ ନନ୍ଦର ଘରେ ଦିଅନ୍ତି ନେଇ କହନ୍ତି ଯଶୋଦାକୁ ଚାହିଁ ଏ ତୋର କେବହନ ବିଚାର ପୁତ୍ର ନ ଥୋଇ କିମ୍ପା ଘର ଏକ ବାଳକେ ନ ସମ୍ଭାଳୁ ବିପଦେ ପଡ଼ିଲେ ଯେ ଭାଳୁ
ଶୁଣି ଯଶୋଦା କୃଷ୍ଣ ଘେନି ରାମଙ୍କୁ ସମ୍ଭାଳ ରୋହିଣୀ। ଦିନକୁ ଦିନ ଅପ୍ରମିତ ଘରେ ନ ରହନ୍ତି ବାଳୁତେ। ଗୋଶୃଙ୍ଗ ଧରି ହୀଣ ନାଚନ୍ତି ଅଗ୍ନିର ନିକଟେ ବୁଲନ୍ତି। ଡେରିଲା ଖଣ୍ଡାକୁ ଚାଳନ୍ତି। ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତି ପଡ଼ି ଲୋଟନ୍ତି ଜଳ କୁଣ୍ଡେ। ହସ୍ତ ଭରନ୍ତି ସର୍ପ ମୁଣ୍ଡେ କଣ୍ଟା ଉପରେ ଗୋଡ଼ି ଯାନ୍ତି। ମାର୍ଜରୀ ପୁଅକୁ ଧରନ୍ତି ଖେଳନ୍ତି ଅତି ବଳିଆରେ। ଗୋକୁଳେ ରାମ ଦାମୋଦରେ ନିତ୍ୟ ପୁତ୍ରଙ୍କୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତି କରି ପୁଣି ଆଣନ୍ତି କୋଳେ ଧରି। ଦଣ୍ଡେହୀନର ହନ୍ତି ଘରେ ବୁଲନ୍ତି ଗୋପୀଙ୍କ ମନ୍ଦିରେ। ତୁଲ୍ୟ ବୟସ୍କ ଗୋପବାଳା ଖେଳନ୍ତି ରାମ କୃଷ୍ଣ ତୁଲେ। ଭାଙ୍ଗନ୍ତି କାହା ଦଧି ଭାଣ୍ଡ। ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ କାହାର ପିଅହାନ୍ତି ବାଛୁରୀ। ଲବଣୀ ଖାନ୍ତି ଚୋରି କରି କାନ୍ଦନ୍ତି ଦୋଳି ହୀର କୁମର। ପାଣି ଛାଟନ୍ତି କାଉପର ସହି ନ ପାରି ଗୋପବାଳୀ। ନନ୍ଦର ଘରେ କୋତେ ମେଳି ଗୋପୀ କହନ୍ତି ଆଗ ବଢ଼ି। ଯଶୋଦା ପାଦ ତଳେ ପଡ଼ି ସମ୍ଭାଳ ତୋର ଘର ଦ୍ୱାର। ଆମ୍ଭେ ନଥିବୁ ଗୋପପୁର କହିବୁ ଆଉ ଗୁଣ କେତେ। ଶୁଣ ଗୋ କର୍ମ କଲା ଯେତେ ଜୀବିକା ବୁଡ଼ିଲା ଆମ୍ଭର। ବସ୍ୟା ମେଲାନ୍ତି ତୋକୁ ମର। ଘରେ ନଥାଉ ଯେତେବେଳେ ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ ଲବଣୀ କାନ୍ଥେ ଲେପୁଥାଇ। ବସ୍ତ୍ର ଚିରଇ ଘରେ ପଶି ବୋଇଲେ ବେଗେ ଯାଅ ଋଷି। ଭାଣ୍ଡ ଭାଙ୍ଗଇ ଲୁଚି କଥାଏ ଯାଉଥାଏ ଘୁଞ୍ଚି। ଖୋଜିଣ ଦୁଃଖ ସର ଖାଇ କାହାର ଭାଣ୍ଡରେ ମୁରନି। ଶରଣ ପାଇ ଯାର ଘରେ ହାଣ୍ଡି ଭାଙ୍ଗଇ ଗୋପ ଭରେ। କିଛି ନ ପାଏ ଯାର ଘରେ ଉଠଇ ଦୋଳି ହୀର ଉପରେ। ଶୋଇଲା ପୁଅକୁ କନ୍ଦାଇ ଗୋଡ଼ଇ ଗଲେ ଗାଳି ଦେଇ। ଏକଇ ଗୋପୀ ରୋଷ ଭରେ କହଇ ଯଶୋଦା ଗରେ। ଯମୁନା ଯିବା ବେଳେ ମୋରେ ଘରେ ପଶିଲା ତୋକୁ ମରେ। କବାଟ ଫେଡ଼ି ହୀଣ ମୋହର ଘରେ ପଶଇ ଯେହ୍ନେ ଚୋର। ତା ଦେଖି ବହୁଡ଼ିଲା ମୁହିଁ ଜଳା କବାଟ ହଟି ବୋଲେ ଚାହିଁ। ଶିକାରେ ଅଛି ମୋର ସର ଗମ୍ଭୀର ବଡ଼ ହଇ ଅନ୍ଧାର। କିଛି ନ ପାଇ ମୋର ଘରେ ପଶିଲା ଗମ୍ଭୀରା ଭିତରେ। କି ମନ୍ତ୍ର ଜାଣେ ତୋର ପୁଅ କୋଟିଏ ସୂର୍ଯ୍ୟ ହଜିଣି ଦେହ। ଘୋର ଆନନ୍ଦ କଲା କେଶେ ପୁଣି ଚାହିଁଲା ଅଣତେଜେ। ଦେଖିଲା ଶିକା ଅଛି ଉଚେ ହସ୍ତ ନ ପାଇ ସୁସଞ୍ଚତେ। ରୋଳ ଆଣିଲା
ଧାଡ଼ି ଧାଡ଼ି ରୋଳ ଆଣିଲା ଧାଡ଼ିକାରେ ଉଠିଲା ତଥିର ଉପରେ ସବୁ ଖାଇଲା ଦୁଧସର ତୁଣ୍ଡେ ମୋ ନଇହିଲା ଉତ୍ତର ପୁଣି ଗୋପିଏ ହୋଇ ଆଗ କୋପାଳ ହୋଇ ବେଗେ ବେଗେ ଭମାତା ଗଲି ନୀର ଆଣି ତୋ ସୁତ ଖାଇଲା ଲବଣୀ ଆଉ ଆସି ହୋଇଲି ବେଗେ ଘର ବସିଛି ପିଣ୍ଡାହାର ଉପର ଦେଇ ବୋଇଲା ଗଲୁ ଏତେବେଳେ ତୋ ଘରେ ପଶିଥିଲି ଚୋର ମୁଁ ଏତେ ବସି ଅଛି ଗଜି ମୁଁ ଏବେ ବସି ଅଛି ଗଜି ଖାଇବି ଅନ୍ନ ଘରେ ମଜି ଘରେ ପଶିଲି ଘରେ ମୁନି ଦେଖିଲି ଗଲା ହରିପଦ ପୁଣି ଗୋପିଏ ହେ ଆଗସରି ବୋଲଇ ଶୁଣ ନନ୍ଦନାରୀ ଦିନକେ ମୋର ଘରେ ଗଲା କର ଅଞ୍ଜଳି ପ୍ରସାରିଲା ବୋଲଇ ଫୁଟିଲି ମୁଁ ପତେ ଲବଣୀ ଦିଅ ମୋର ହସ୍ତ ପୁରାଇ ଦିଅସର ତୋ ଘରେ ନ ପହସିବ ଚୋର ଶୁଣି ସାନନ୍ଦ ମନ ମୁହିଁ ସର ଲୁଚାଇ ଦେଲି ନେଇ ହସ୍ତ ନ ପୁରଇ ତାହାରେ ବୋଲଇ ଆଣ ଧାତିକାରେ ପୁଣି କୋଥାଏ ଦେଲି ନେଇ ଦେଖିଲି ହସ୍ତ ନ ପୁରଇ ଯେତେକ ଥିଲା ଘରେ ମୋର ଦୁଧ ଲବଣୀ ଘୃତସର ସବୁ ଢାଳିଲି ବେଗେ ନେଇ ଦେଖିଲି ହସ୍ତେ ନ ପୁରଇ ପାଖ ପଡ଼ିଶା ଯେତେ ଘର ସବୁ ଆଣିଲେ ଘୃତସର କେବେ ହୁଙ୍କର ନ ପରିଲା ପୁଣି ହୁଆନ କେକେ ବୋଇଲା ଦେଖି ମୁଁ ହୋଇଲି ଚକିତ ଏହା ଗ୍ରାସ କେହେ ଗର୍ଭଗତ ହସ୍ତ ବୁଲିଲା ମୋର ମୁଣ୍ଡେ ପଳାଇ ଗଲା ଦାଣ୍ଡେ ଗୋପୀଏ ଭାଷା ଶୁଣି ଗୋପେ ବୋଲଇ ନନ୍ଦରାଣୀ କୃଷ୍ଣର ଧରିଛନ୍ତି କର ଭये କମ୍ପନ୍ତି ଚକ୍ରଧର ଯଶୋଦା ବୋଲ ହଇଲୋ ଶୁଣ ଜାଣିଲି ପୁତ୍ର ଦୁଷ୍ଟପଣ ତୁମ୍ଭର ଜାଣିଲି ସଦୟ ଦେହଟି ଲବହଣି ଚିକାଟାୟ ଏତେକେ ବୁଢ଼ୀ ହିଲାତ ଘର ଭାଣ୍ଡ ଲୋ ମୋହର ଆଗର ବହୁତ ହସ୍ତ କାହିଁ ସତେ ନଉଛି ପୂର୍ଣ୍ଣ ରହି ଏତେ ଅନୀତି କଥା କହ ଜାଣ ଦୁଷ୍ଟ ମୋର ପୁଅ ଏଛାର ତୁମ୍ଭର ପ୍ରମାଣ ଏକଥୁ ସାକ୍ଷୀ ନାରାୟଣ ବାସବଚଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ ଗୋପୀ କରିବେ ତାକୁ କିସ ହେମନ୍ତେ ପ୍ରଭୁ ଋଷିକେଶ ମୋହର କରି ହସ ଗୋପୀ ହୋଇଲେ ସର୍ବଦୋଷ ତକ୍ଷଣେ ସ୍ନେହ ଭର ହୋଇ ଗୋପୀଏ କୁହୁଆରେ ଚାହିଁ କୃଷ୍ଣର ମୁଖେ ଚୁମ୍ବ ଦେଇ ଯେ ଯାହା ଘରୁ ସେ ଯେ ଯାଇ ଶୁଣ ପରୀକ୍ଷ ମହିପାଳ ବାଳକ ଲୀଳା ନନ୍ଦ ବାଳ ଦିନ କରାମ ନବମାଳି ବାଳକ ମେଳେ ଗଲେ ଖେଳି
ଆନନ୍ଦେ କ୍ରୀଡ଼ା ଭଙ୍ଗେ ଫୁଟି ତୁଣ୍ଡେ ଭରିଲେ ହେ କୃଷ୍ଣ ମାଟି। ରାମ ଦେଖିଲେ ହେ ଗଲେ ରଖି କହିଲେ ଯଶୋଦା ମାଉସୀ କହିଲେ ଯଶୋଦା ଛାମୁରେ ଶୁଣ ଜନନୀ ମୋ ଉତ୍ତର। ମାଟି ଭକିଲା ହାତକୁ ମୋର ଜାମୁ ଧଇଲି ତାର ହସ୍ତ ମାରଇ ବୋଲି ଭୟ ଚିତ ବେଗେ ସେ ଛଡ଼ାଇଲା ହସ୍ତ। ମୋ ଆଗେ ମାଇଲା ବହୁତ ଶୁଣି ଯଶୋଦା ବେଗେ ଯାଇ ଧଇଲେ କୃଷ୍ଣ କର ଦୁଇ କୋପେ ନୟନ ଗୋପୀ ଚାହିଁ ଭୟେ କମ୍ପନ୍ତି ଦେବରାଇ। ଯଶୋଦା କୋପେ ପର ଜୋଳି ଛାଟ ପାଞ୍ଚ ହଇ ଦେଲେ ଗାଳି। ସରଲ ବଣି ତୁ ପକାଉ କାହାର ବେବୋଲ ମାଟି ଖାଉ। ଆଜ ମାରିବି ତୋତେ ଘରେ କହିବି ତାହାଙ୍କ ଛାମୁରେ। ପାଏ କହିଲେ ହେ ଶୁଣ ମାଏ ଭିକ୍ଷିକ ମୂର୍ତ୍ତି କାମୁଠାଏ। ପୁଣି ଯଶୋଦା କୋପେ କରି ଛୋଟ ଉଞ୍ଚାଇ ଦେଲେ ଗାଳି। ଆଉ ଅଞ୍ଚଳେ ବାନ୍ଧିବେନି ହସ୍ତ ଭୟେ କମ୍ପନ୍ତି ଗୋପୀନାଥ। ଛଟ ପଞ୍ଚାନ୍ତେ ନନ୍ଦ ନାରୀ କାନ୍ଦି କହନ୍ତି ନର ହରି। ଏହାଙ୍କ ଘରେ ବୁହି ଯାଇ ଲବଣୀ ଭୁଞ୍ଜ ହଇ ଚୋରାଇ ସେ ଘେନି କହୁଛନ୍ତି ଖଚ। ତୁଣ୍ଡ ମୋ ଦେଖି ତୁ ପ୍ରତ୍ୟକ୍ଷ ବଳଦେବ ମୋର ହିଂସ। ତୋ ଆଗେ କହିଲି ସେ ଆସି ତୋ ତୁଣ୍ଡେ ଥିଲେ ହେ ସିନା ମାଟି। କେତେ ହୁଁ ମୋର କେବେ ହୁଁ ମତେ ହେ ଛାଟି ପିଟି। ହସ୍ତରୁ ବେଗେ ହେ ଛାଟ ବାଇ ହସ୍ତରୁ ବେଗେ ହେ ଛାଟ ପତା। ମୋ ମାଏ ବୋଇଲେ ହେ ତୁଣ୍ଡ ଦେଖା ଶୁଣି ସାନନ୍ଦ ଚକ୍ରଧର ବିଷାରି ଖୋଲନ୍ତି ଅଧର। ତକ୍ଷରେ ବେନି ପାଟି ଧରି ତୁଣ୍ଡେ ଚାହିଁଲେ ହେ ନନ୍ଦ ନାରୀ। ଦେଖଇ ଅସେ ହେ ସବ୍ରହ୍ମାଣ୍ଡ ଶପଥ ମହି ବନଖଣ୍ଡ ତଳ ସାଗର ମହିଧର। ଶଶୀ ନକ୍ଷତ୍ର ଦିବାକର ଦିଶ ଆକାଶ ଅନ୍ତରାଳ ଗ୍ରହ ପବନ ମେଘମାଳ ସ୍ଥାବର ଆଦି ସର୍ବଜନ୍ତୁ ବିଶ୍ୱ ସଂସାରେ ଯେତେ ହେତୁ। ନଗ୍ର ପାଟଣା ପୁର ଗ୍ରାମ ନଦୀ ପର୍ବତ ଘୋର ବନ ମଥୁରାପୁର ଆଦି କରି ଗୋପନଗରେ ନର ନାରୀ। ବାଳକ ମେଳେ ନନ୍ଦ ଦ୍ୱାରେ କୃଷ୍ଣଙ୍କୁ ଘେନିଛନ୍ତି କରେ। ରୋହିଣୀ ଛନ୍ତି ରାମ ଘେନି ସ୍ତୁତି କରନ୍ତି ସୁର ମୁନି। ଦେଖି ଚକିତ ନନ୍ଦରାଣୀ ମୂର୍ଚ୍ଛିତ ପଡ଼ିଲେ ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ ଭାଳଇ ଦେଖିଲି ସ୍ୱପନ। କେଉଁ ଦେବତା ମାୟା କଲା ମୋହର ମନକୁ ମୋହିଲା। ହିଅ ବା ହୋଇ ଲଭିବାଇ ଜ୍ଞାନ ହାରିଲି ଗର୍ଭ ଚାହିଁ। ଏ ବଡ଼ ପଡ଼ିଲା ସଂଶୟ ଏବେ କି ବୁଦ୍ଧି ମୋର ମୋହ। ଜଗତ ଦେଖିଲି ତୋ ଗର୍ଭେ ଏହା ବୁଝିବି କେଉଁ ଭାବେ। ପୁତ୍ରକୁ କାହିଁ ଏତେ ଗର୍ବ ପୁତ୍ରର କାହୁଁ ଏଡ଼େ ଗର୍ବ। ଏକି ଅନାଦି ପଦ୍ମନାଭ ସୁଧି ପୁରୁଷ ଅବାଜାତ। ଏହାକୁ ବୋଲ ହଇ ମୁଁ ସୁତ
কিবা ডাকিনি মায়া কলা গর্ভয়ে সমস্ত দিছিলা নপুণি পর হই প্রমাদ শোকে যশোদা গদ গদ এনুহে ভাল এনুহে ভাল চিহ্ন এনুহই ভাল চিহ্ন মোহর মন চନ চନ এমন্তে ভাଳି নন্দরাণী মন বচনে চিত গুণী ନ ଜାଣି ଭାଇ ପ୍ରାୟ ହୋଇ ଭାଳଇ ଦଶ ଦିଗ ଚାହିଁ ପୁଣି କ୍ଷଣକେ ଅନୁମାନୀ ଚିତେ ଚିନ୍ତଇ ଭୟ ଘେନି ଯାହାର ମାୟା ଘୋର ଭ୍ରମେ ଜୀବ ଭ୍ରମଇ ପଥ ଶ୍ରମେ ମୁହିଁ ମୋହର ହଏ ସଂସାର ପ୍ରତୀତ ନୟ ବନ୍ଧୁ ମୋର ସ୍ୱାମୀର ପତ୍ନୀ ମୁହିଁ ସରି ସର୍ବସମ୍ପଦ ମୁଁ ଆବରି ଏ ଗୋପୀ ଗୋପ ଗୋରୁଧନ ସର୍ବ ଆବରି ମୋର ମନ ଯାର ମାୟାରେ ଏହି ମତି ସେ ହରି ମତେ କରୁ ଗତି ଏବେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ ତକ୍ଷଣେ କୃଷ୍ଣ କରି କୋଳ ଆନମୟୀ ଦଶ ଦିଗ ପାଳ ଜୟ ଚିନ୍ତିଲା ଗୋ ମଙ୍ଗଳ ରଖମ ଏକ ହରର ବାଳ ଜଗତ ବନ୍ଦ କ୍ଷେତ୍ରପାଳ ପୁତ୍ର ମୋର କହ ସର୍ବକାଳ ନମଇ ଗୋବିନ୍ଦର ପାଏ ଇଷ୍ଟ ଖଣ୍ଡିବେ ମତ ନଏ ଏମନ୍ତେ ବୋଲି କୃଷ୍ଣ ଘେନି ଘରେ ମିଳିଲା ନନ୍ଦରାଣୀ ଗୋରଜ କୃଷ୍ଣ ଦେହ ବୋଲି ଅନେକ କଲା ନଉ ଛାଳି ପୁତ୍ରକୁ କରାଇ ପ୍ରସନ୍ନ ବ୍ରାହ୍ମଣେ ଦେଲା ମିଷ୍ଟ ବର୍ଣ୍ଣ ସ୍ତନ ପିଆଇ କୋଳେ ଧରି ନିଦ୍ରା କରିଲାକୁ ମୌରାରୀ ବୋଲେ ପରୀକ୍ଷ ସୁଖ ଚାହିଁ ତୁମ୍ଭରେ ନିସ୍ତହରିଲି ମୁହିଁ ନନ୍ଦ ଯଶୋଦାଙ୍କର ତପ ଭମୁନି କରି ବାସୁପତ ଯାହାର ନାମ ଋଷି ହୃଦେ ଘେନି ସଂସାରୁ ତରି ଯାନ୍ତି ମୁନି ତପେ ବିଧାତା ଯାକୁ ଧ୍ୟାଇ ଜାନାମ ଶଙ୍କର ଜପଇ ବେଗେ ନ ଜାଣନ୍ତି ଯାହାକୁ ସେ କେହ୍ନେ ପ୍ରାପହତ ନନ୍ଦକୁ ଯଶୋଦା କଲା କେଡ଼େ ଭାଗ୍ୟ ତାହାର କୋଳେ ପଦ୍ମନାଭ ଗର୍ଭରେ ଧରି 10 ମାସ ଦେବକୀ ହୋଇଲା ନିରାଶ କୃଷ୍ଣ ଏଡ଼େ ବଡ଼ ମାୟା ଏହାର କଲେ ଏଡ଼େ କାୟା କହିବା ମୋତେ ମୁନିବର ନିର୍ମଳ ହେଉ ମୋ ଶରୀର ମୁନି କହନ୍ତି ତାହା ଶୁଣି କୃଷ୍ଣ ଚରିତ ମନେ ଗୁଣି ଶୁଣ ରାଜନ କୃଷ୍ଣ କଥା ସୃଷ୍ଟିର ଆଦ୍ୟ କାଳ ଧାତା ଆଉ ଅଷ୍ଟ ବସୁଦେବ ଜାତ କଲା ଜଣକେ ନାମ ଦେଲା ପୁତ୍ରଙ୍କ ମଧ୍ୟ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର ପତ୍ନୀର ନାମ ତାର ଧରା ସମନୁହଇ ଅପସରା ପୁତ୍ର ବଧୂଙ୍କୁ ରାଇ ଧୀର ଆଦେଶ ଦେଲା ଦେବବର ଦେବ ପ୍ରମାଣେ ସୃଷ୍ଟି କର ସଂସାର ହୋଇବ ତୁମ୍ଭର ଶୁଣି ଯୋଡ଼ିଲେ ହେବେନି କର ମଧୁର କହନ୍ତି ଉତ୍ତର ବୋଲନ୍ତି ଶିରେ କର ଦେଇ ଭୋତାତ ଏତେ କାର୍ଯ୍ୟ ନାହିଁ ଆମ୍ଭ ରଚିତ ପ୍ରମାତେ ଭକତି ହେଉ କୃଷ୍ଣ ପାଦେ ଦେବେ କହିବୁ ତୋ ବଚନ ଭୋତାତ ହୋଇବ ପ୍ରସନ୍ନ ସନ୍ତୋଷେ ବେଗେ ପ୍ରଜାପତି ଗୋବିନ୍ଦ ହେଇ ତୁମ୍ଭ ମତି
হরিঙ্কি মায়া তপ କରି শীত বরষা ଅପହରି ଆଉ ସଜ୍ଜା ତେଜକୁ ନାହିଁ ଭୟେ ତପ କରନ୍ତି କୃଷ୍ଣ ପାଏ ତାହା ଜାଣିଲେ ହେ ନାରାୟଣ ବ୍ରାହ୍ମଣ ରୂପେ ହେ ପରସନ୍ନ କୃଷ୍ଣ ଆରାଧି ତପ କରି ପୁତ୍ର ମୋହିବେ ମୁରାରି ଏହା ହୁଆନ କାର୍ଯ୍ୟ ନାହିଁ ତୁମ୍ଭ ଚରଣ କାହିଁ ପାଇଁ ଶୁଣି ସରିଲେ ହେ ଭାବଗ୍ରାହୀ କହନ୍ତି ଦୁହିଁଙ୍କୁ ଅନାଇ ଗୋପରେ ହୁଅ ଯାଇ ରାଜା ତୁମ୍ଭେ ଯେ ହୋଇବ ମହନ୍ତ ଦ୍ୱାପର ଯୁଗ ଭାରାନାସେ ଜନ୍ମ ହୋଇବେ ହେ ପିତବାସେ ଦେବକୀ ଗର୍ଭ ହୋଇ ଜାତ କୃଷ୍ଣ ହୋଇବେ ହେ ତୁମ୍ଭ ସୁତ ପୁତ୍ର ବୋଲାଇବେ ତୁମ୍ଭର ଅସୁର କରିବେ ସଂହାର 11 ବର୍ଷ ହରତ ଘରେ ବଞ୍ଚିବେ ପୁତ୍ର ସ୍ନେହ ବରେ ଗୋପେ କରିଣ ବିହାର ବିଜେ କରିବେ ହେ ମଧୁପୁର ନିଜ ସ୍ୱରୂପ ଧରି ହରି ତାହାଙ୍କ ଆଶା ପୂର୍ଣ୍ଣ କରି ଏତେକ କହି ନାରାୟଣ ତକ୍ଷଣେ ହେଲେ ହେ ଅନ୍ତର୍ଧ୍ୟାନ କୃଷ୍ଣ ଆଦେଶେ ହେ ଘେନି ଶିରେ ଜନ୍ମ ହୋଇଲେ ହେ ଗୋପପୁରେ କୃଷ୍ଣକୁ ତପ ବଳେ ପାଇ ପାଳନ୍ତି ପିତା ମାତା ହୋଇ ଶୁଣ ସୁଜନେ ହେ କୃଷ୍ଣବାଣୀ ନିର୍ମଳ ହୁଅ ମନେ ଗୁଣି ପୁରାଣ ଗୀତ ବନ୍ଦେ କହି ରାମକୃଷ୍ଣଙ୍କ ବାଳ କେଳି ଏଥକୁ ହୁଅ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ନନ୍ଦ ବସୁଦେବ ସଙ୍ଗମେ ନାମ ନବମ ଅଧ୍ୟାୟ। ଦଶମ ସ୍କନ୍ଧ ଦଶମ ଅଧ୍ୟାୟ। ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରିବୋଲ ନମଇ ପ୍ରଭୁ ବନମାଳୀ ବସୋ ନମଇ ଦେବ ନମଇ ପ୍ରଭୁ ବନମାଳୀ ସୁଖ ସାଗରେ ହେ ବାଳ କେଳି ଦିନକେ ଦେବୀ ଯଶୋବନ୍ତୀ ସେବକୀ ନାମକୁ କହନ୍ତି ଆଜ୍ଞା ପ୍ରମାଣେ ହେ ଦାସୀ ଗଣେ ଆସି ମିଳିଲେ ହେ ଜଣେ ଜଣେ ଯଶୋଦା ବୋଲହନ୍ତି ଉତ୍ତର ଘରେ ବ୍ୟବହାର ତୁମ୍ଭଙ୍କର ଦଧି ମନ୍ଥନ୍ତି ହେ ଆଜ ମୁହିଁ ଲବଣୀ କେତେ ହେ ଜାଣିବହିଁ ଆମନେ ଜାଣିଲି ହି ଭାବଗ୍ରାହୀ ଭଜନ ଭକତ ଜନଙ୍କ ସତ୍ୟ ପାଇଁ ଗୋପୀ ଯେ କହିଥିଲେ ଗତେ ମୋହର କଥା ମନେ ଯେତେ ଓಂ ଭୁର୍ଭୁବଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ୟ ନଃ ପ୍ରଚୋଦୟାତ୍ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ व्यासं ततो जयमुदीरयं प्रभु शांति शांति पृथ्वी शांति प्रभु नवग्रह शांति महामंगलादि शक्ति ओम भुर्भुवः नमः देवाय लिंग कृष्णाय नाय नाथ